ଆପଣମାନେ କେବେ ଗୋଲାପଜାମୁର ତରକାରୀ କରିଛନ୍ତି କି? ଯଦି ନ କରିଛନ୍ତି, ରେସିପିଟାକୁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଯେତେବେଳେ ମୁଁ ଘରେ କହିଥିଲି ଆଜି ଗୋଲାପଜାମୁର ତରକାରୀ କରିବି, ସମସ୍ତେ ବହୁତ ହସିଥିଲେ। କହୁଥିଲେ ଖାସ୍ତା ଗଜା ଆଉ ରସଗୋଲାର ବି ତରକାରୀ କର। କିନ୍ତୁ ସତ କହିବି ଆଜ୍ଞା, ଏଇଟା ଆମେ କେବେ କରିନଥାଉ, କିନ୍ତୁ ଏଇଟା ଯୋଧପୁର ରାଜସ୍ଥାନରେ ଗୋଟେ ଫେମସ୍ ଡିସ୍। ଗୋଲାପଜାମୁର ତରକାରୀ ବହୁତ ବଢ଼ିଆ ହେଇଥାଏ। ତରକାରୀ କରିବା ପାଇଁ ମୁଁ ଏଠି ସଫ୍ଟ ବାଲା ଖୁଆ ନେଇଯାଇଛି। ନରମ ଖୁଆ ମାର୍କେଟରୁ ନେବେ। ଖୁଆବାଲା ଗୋଲାପଜାମୁ ତରକାରୀ ଯେମିତିକି କୋପ୍ତା ତରକାରୀ ହେଇଥାଏ ନା, ସେଇ ଟେଷ୍ଟ ଆସିଥାଏ। ଭଲରେ ହାତରେ ଆକୁ ଚକଟି ଚକଟିକି ଏକଦମ ପାଲିସ କରିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି 200 ଗ୍ରାମ ଖୁଆ। ତା ସାଙ୍ଗରେ ଘର ତିଆରି 100 ଗ୍ରାମ ଆମେ ଛେନା ମିଶାଇବା। ଅଧା ଲିଟର କ୍ଷୀରରେ ଆପଣ ଯେଉଁ ଭିନେଗାର ନା ଗୋଟେ ଚାମଚରେ 2-3 ଚାମଚ ଖଣ୍ଡେ ପାଣି ମିଶାଇ ତାକୁ ଛେନା ଛିଣ୍ଡେଇ ନିଅନ୍ତୁ। ସେଇଟା ହେଉଛି ସବୁଠାରୁ ସଫ୍ଟ ଛେନା। ବାହାରର ଛେନା ଟିକେ ଟାଣ ହୋଇଥାଏ। ତାପରେ ହାତରେ ପ୍ରେସ୍ କରି ଛେନାରୁ ପାଣି ବାହାର କରିଦେବେ। ଦୁଇଟାକ ସାମଗ୍ରୀକୁ ଭଲକି ଘଷି ଘଷି ମିଶାଇ ଦେବେ। ତାପରେ ଖୁଆ ଆଉ ପନିରକୁ ମିଶାଇ ପୁଣି 3-4 ମିନିଟ୍ ଆକୁ ମିକ୍ସ କରିବେ। ଯେତେ ଭଲରେ ଆପଣ ଆକୁ ଚକଟିବେ, ଗୋଲାପଜାମୁଟା ତେଲରେ ପକାଇଲା ପରେ ଫାଟିବନି। ବର୍ତ୍ତମାନ ଛେନା ଆଉ ଖୁଆଟା ଭଲକି ଚକଟି ସାରିଲାଣି। ଏବେ ଆମେ ଏଥିରେ ମିଶାଇବା 1/4 କପ୍ ମଇଦା। ତା ସାଙ୍ଗରେ 1/4 ଟିସ୍ପୁନ୍ ନେଇଯିବା ବେକିଂ ପାଉଡ଼ର। ବେକିଂ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ବ୍ୟବହାର କରନ୍ତୁ, ଗୋଲାପଜାମୁ ବହୁତ ବଢ଼ିଆ ହେବ। ସବୁ ଜିନିଷକୁ ପୁଣି ଥରେ ଗୋଳେଇ ପୋଳେଇ ଚକଟି ନେବା। ମଇଦା ପକାଇଲା ପରେ ଯେଉଁ ଆମେ ଚକଟୁଛେ, ସେଇଟା ଡ୍ରାଏ ହେଇପାରେ ଟିକେ। ଯଦି ଅଧିକା ଡ୍ରାଏ ହେଲା, ଆପଣ ଅଧା ଚାମଚ ଖଣ୍ଡେ କ୍ଷୀର ସେଥିରେ ପକାଇକି ଚକଟି ନେବେ। କିନ୍ତୁ ଭଲ କି ପୁଣି ଥରେ ଚକଟିବେ, ଯାହାଦ୍ୱାରା କି ବେକିଂ ପାଉଡ଼ରଟା ପୁରା ମିକ୍ସ ହେବ ଡୋରେ ଆଉ ସଫ୍ଟ ହେବ। ବର୍ତ୍ତମାନ ଦେଖିପାରୁଥିବେ, do ତିଆରି କରିଦେଲେ ଆମେ ଗୋଲାପଜାମୁ ପାଇଁକି। ଆକୁ କଭର କରି ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ଅଧଘଣ୍ଟେ ହେଇସାରିଲାଣି, ବର୍ତ୍ତମାନ ଚେକ୍ କରି ନେବା। Do ଭଲରେ ସେଟ୍ ହେଇସାରିଛି। ଏଥିରେ ଛୋଟ ଛୋଟ ଗୋଲାପଜାମୁ କରିବା। ତରକାରୀ ପାଇଁ କରିବା, ସେଥିପାଇଁ ବଡ଼ ସାଇଜ୍ କରିବା ଦରକାର ନାହିଁ। ଯେତେ ପସିବୁଲ୍ ଆପଣ ଛୋଟ ଛୋଟ କରିବେ, କାରଣ ସେଇଟାକୁ ଫ୍ରାଏ କଲା ପରେ ସାଇଜ୍ ବଡ଼ ହେଇଯିବ, ଡବଲ୍ ହେଇଯିବ। ନର୍ମାଲି ଆମର ଏଠି ଏମିତି ଯେଉଁ ନର୍ମାଲ ବିନା ମିଠାବାଲା ଗୋଲାପଜାମୁ ମିଳିନଥାଏ, ସେଥିପାଇଁ ଗୋଲାପଜାମୁର ପ୍ରୋସେସଟା ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଲି। କିନ୍ତୁ ଲୋକାଲ ଏରିଆ ଯେଉଁ ଷ୍ଟେଟ୍ର ଏଇଟା ଫେମସ୍ ଡିସ୍, ମାନେ ରାଜସ୍ଥାନରେ ପ୍ୟାକେଟ୍ରେ ନା ଶୁଖିଲା ଗୋଲାପଜାମୁ ମିଳିଥାଏ, ସ୍ପେଶାଲି ତରକାରୀ ପାଇଁକି ବିନା ଶିରାବାଲା। ଆପଣ ଯଦି ଏଇ ପ୍ରୋସେସରେ କରୁଛନ୍ତି, ବହୁତ ବଢ଼ିଆ ହେବ ତରକାରୀ ଆପଣଙ୍କର। ରେଡ଼ିମେଡ଼୍ ବାଲା ଯେଉଁ ପ୍ରିମିକ୍ସ ମିଳୁଛି, ତରକାରୀ ପାଇଁକି କେବେ ବି ବ୍ୟବହାର କରିବେନି, ସେଇଟା ଝୋଳରେ ଫିଟିଯିବ। ସବୁ ଗୋଲାପଜାମୁକୁ ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ତିଆରି ହେଇଗଲା। ସେକେଣ୍ଡ ଯେତିକି ବି ଆଉ ରହିଲା ଗୁଳା, ସେଇଟାକୁ ନେକ୍ସଟ ବ୍ୟାଚ୍ରେ କରିବା। ମୁଁ ଏଠି ତେଲକୁ ପ୍ରଥମରୁ ଗରମ କରି ନେଇଛି। ଗରମ ତେଲ ଅଧିକା ଜମାରୁ କରିବେନି। ସ୍ଲୋ ଫ୍ଲେମ୍ରେ ରଖିକି ଆଞ୍ଚକୁ ଆପଣ ପକାଇବେ ଗୋଲାପଜାମୁକୁ। ବହୁ ଯଦି ଗରମ ହେଇଯିବ, ଗୋଲାପଜାମୁଟା ଭିତର ପର୍ଯ୍ୟନ୍ତ ଫ୍ରାଏ ହେବନି ଆଉ ସଫ୍ଟ ହେବନି। ସବୁ ଗୋଲାପଜାମୁକୁ ଏଥିରେ ପକାଇଦେବା। ଅଧିକା ଗୁଡ଼ାଏ ବି ପକାଇବେନି ଗୁଳାକୁ। ଯେତିକି କଡ଼େଇ ଆଉ ତେଲ, ସେଇ ହିସାବରେ ଆପଣ ପକାଇବେ ଗୋଲାପଜାମୁକୁ। କଡ଼େଇକୁ ଟିକେ ଟିକେ ହଲେଇ ଦେବା ଆଉ ଟିକେ ଟାଇମ୍ ୱେଟ୍ କରିବା। ବର୍ତ୍ତମାନ ଦେଖୁଥିବେ, ହାଲକା ହେଇକି ଗୋଲାପଜାମୁ ଗୁଡ଼ାକ ତେଲର ଉପର ପର୍ଯ୍ୟନ୍ତ ପଳେଇ ଆସିଲାଣି। ତାକୁ ଏମିତି ଗୋଳେଇବା ଆମେ ଚାରିପଟକୁ। ଯଦି ଆମେ ଛଣାରେ ଏମିତି ଗୋଳେଇ ଚାଲୁଛେ, ତାହେଲେ ଚାରିପଟ ପରଫେକ୍ଟ କଲର୍ ଆଉ ସେମ୍ କଲର୍ ଆସିବ। ଯଦି ଛାଡ଼ି ଦେଉଛେ, ଗୋଟେ କଲର୍ ଡାର୍କ ହେଇଯିବ ଆଉ ଆଉ ଗୋଟେ ସାଇଡ଼୍ ଗୋଲାପଜାମୁର ଲାଇଟ୍ ରହିଯିବ। 8ରୁ 9 ମିନିଟ୍ ପର୍ଯ୍ୟନ୍ତ ଲାଗିଯିବ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ ଆକୁ ପ୍ରପରଲି କଲର୍ ଆଣିକି ଛାଣିବା ପାଇଁକି। ବର୍ତ୍ତମାନ ଗୋଲାପଜାମୁର କଲର୍ ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଗୋଲାପଜାମୁକୁ ଆମେ ତେଲରୁ କାଢ଼ି ନେଇଯିବା ଆଉ ଗୋଟେ ପ୍ଲେଟ୍ରେ ନେଇଯିବା। ଆପଣ ଯଦି ଚାହୁଁଛନ୍ତି, ଗୋଟେ ଟିସୁ ପେପର୍ ପକାଇ ତାପରେ ଗୋଲାପଜାମୁକୁ ରଖିବେ, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ଟା ଟିସୁ ପେପର୍ ସୋକ୍ କରିନେବ। ସବୁ ଗୋଲାପଜାମୁକୁ ଫ୍ରାଏ କଲା ପରେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ପ୍ରଥମରୁ ଏସବୁ ଜିନିଷ ଯଦି ଆରେଞ୍ଜ କରିକି ରଖୁଛେ, ତାହେଲେ ଆମକୁ ଆଗକୁ ସହଜ ହେଇଥାଏ। ବର୍ତ୍ତମାନ ଆମେ ମସଲା ବାଟିବା। ଆପଣ ଦେଖୁଥିବେ, ଏଠି ମୁଁ ତିନିଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜର ଚୋପା ଛଡ଼େଇ ତାକୁ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ତା ସାଙ୍ଗରେ 8-10 କୋଲା ରସୁଣ ଆଉ କାଜୁ। କାଜୁ ହେଉଛି 6ରୁ 7ଟା, ତାକୁ ଫାଳ ଫାଳ କରି ନେଇଯାଇଛି। ପ୍ରଥମେ ପିଆଜର ଚୋପା ଛଡ଼େଇ କାଟି ନେଇ ତାକୁ ଖୋଲା ଖୋଲା କରିଦେବା, କାରଣ ଏସବୁ ଜିନିଷକୁ ଆମେ ବ୍ଲେଣ୍ଡ କରିବା। ଏଇଟା ହେଉଛି ବେସିକ୍ ମସଲା। ଆ ସାଙ୍ଗରେ ଆଗକୁ ଆମେ ଆଉ କିଛିଟା ମସଲା ବି ବ୍ଲେଣ୍ଡ କରିବା। ଗୋଟେ ନେଇଯିବା ଏବେ ବ୍ଲେଣ୍ଡର ଜାର୍, ଛୋଟ ବ୍ଲେଣ୍ଡର ଜାର୍, ଯେଉଁଥିରେ ନର୍ମାଲି ମସଲାକୁ ଆମେ ପେଶିଥାଉ। ସେଥିରେ ପିଆଜ, କାଜୁ ଆଉ ରସୁଣ, ଏଇ ତିନିଟା ଜିନିଷକୁ ନେଇଯିବା। ପାଣି ଏଥିରେ ମିଶାଇବା ଦରକାର ନାହିଁ, କାରଣ ପିଆଜଟା ବ୍ଲେଣ୍ଡ ହେଲା ପରେ ସେଥିରେ ବହୁତ ପାଣି ବାହାରିଥାଏ। ଆକୁ ଭଲକି ଚିକଣ କରି ବ୍ଲେଣ୍ଡ କରିକି ନେଇ ଆସିବା। ପିଆଜ ମସଲାଟାକୁ ମୁଁ ଭଲକି ଚିକଣ କରିକି ପେଶି ଦେଇଛି। କାଜୁ ଟିକେ ଯଦି ପ୍ରଥମରୁ ଆପଣ ବତୁରି ଦେବେ, ତଥାପି ବି ସେଇଟା ଭଲ ହୋଇଥାଏ, ଆହୁରି ଚିକଣ ହେଇକି ପିଆଜ ସାଙ୍ଗରେ ମିଶି ଯାଇଥାଏ। ଗୋଟେ ତାଟିଆରେ ପିଆଜ ମସଲାକୁ ଆମେ ନେଇଯିବା ଆଉ ସେଇ ବ୍ଲେଣ୍ଡର ଜାର୍କୁ ୟୁଜ୍ କରିବା ବାକି ମସଲାକୁ ପେଶିବାକୁ। ତାପରେ ତିନିଟା ଟମାଟୋ ମୁଁ ନେଇଯାଇଛି। ଟମାଟୋକୁ ଆମେ ବ୍ଲେଣ୍ଡର ଜାର୍ରେ ନେଇଯିବା। ଟମାଟୋ ସାଙ୍ଗରେ କିଛି ମିକ୍ସ କରିବା ଦରକାର ନାହିଁ। ଆକୁ ବ୍ଲେଣ୍ଡ କରିକି ନେଇ ଆସିବା। ଟମାଟୋକୁ ବି ମୁଁ ପୁରା ଚିକଣ କରିଦେଇଛି। ଆକୁ ସାଇଡ଼ରେ ରଖିବା। ଯେତେବେଳେ ଆମେ ତରକାରୀ କରିବା, ଏସବୁ ମସଲାକୁ ୟୁଜ୍ କରିବା। ଏଥିରେ ମୁଁ ଦହି ନେଇଯାଇଛି, ବିନା ଖଟାବାଲା ଦହି, ସଜ ଦହି ନେଇଯିବା 5-6 ଚାମଚ। ଭଲ କି ହ୍ୟାଣ୍ଡ ବିଟରରେ ବିଟ୍ କରିଦେବା ଫେଣୁଆ ହେଲା ପର୍ଯ୍ୟନ୍ତ ଦହିକୁ, ଯେମିତିକି କ୍ରିମି ଟେକ୍ସଚରରେ ପଳେଇ ଆସିବ। ତାପରେ ଏଥିରେ କିଛିଟା ବେସିକ୍ ମସଲା ମିଶାଇବା, ଯେମିତିକି ଧନିଆ ଗୁଣ୍ଡ 2 ଚାମଚ, ଛୋଟ ଚାମଚ ମୁଁ ନେଇଯାଉଛି, ଚାହା ଚାମଚରେ 1 ଚାମଚ ନେବେ ଆପଣ। ତା ସାଙ୍ଗରେ ନେଇଯିବା ରାଗ ଲଙ୍କା। ଏମିତି ତ ରାଜସ୍ଥାନୀ ଯେଉଁ ସବୁ ତରକାରୀ ହେଇଥାଏ ବହୁତ ରାଗ ହେଇଥାଏ, ରାଗ ଲଙ୍କାଗୁଣ୍ଡ ପଡ଼େ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରୁଛି, ଯାହାଦ୍ୱାରା କି ତରକାରୀର କଲର୍ ବି ଭଲ ଆସିବ ଆଉ ବେଶୀ ରାଗ ହେବନି। ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ନେଇଯାଇଛି। ସବୁ ମସଲା ଦହି ସାଙ୍ଗରେ ଭଲକି ଫେଣ୍ଟି ଦେବା, ଯେମିତିକି ଦହିର କଲର୍ ବି ପ୍ରପର୍ ପଳେଇ ଆସିବ ଆଉ ଗୋଟେ ଫେଣୁଆ ଟେକ୍ସଚରରେ ଦହିଟା ପଳେଇ ଆସିବ। ଦହିକି ବହୁତ ବଢ଼ିଆରେ ମୁଁ ବିଟ୍ କରିଦେଇଛି, ଆକୁ ସାଇଡ଼ରେ ରଖିଦେବା। ତରକାରୀ ଯେତେବେଳେ କରିବା ସେଥିରେ ଆମେ ଆକୁ ପକାଇବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ 2-3 ଚାମଚ ତେଲ ନେଇଯିବା। 8ରୁ 10ଟା କାଜୁକୁ ପ୍ରଥମରୁ ଆମେ ଭାଜିକି ରଖିବା। ନର୍ମାଲି ଏଇ ଯେଉଁ ତରକାରୀ ତା ଗ୍ରେଭିରେ କାଜୁ ଟିକେ ପଡ଼ିଥାଏ। କାଜୁକୁ ଏପଟ ସେପଟ କରି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ କାଜୁର କଲର୍ ଚେଞ୍ଜ ହେଇସାରିଲାଣି। କାଜୁକୁ ଗୋଟେ ତାଟିଆରେ ବାହାର କରି ନେଇଯିବା। ସେଇ ତେଲରେ ଆମେ ଗରମ ମସଲା ଆଉ ମସଲାକୁ ଫ୍ରାଏ କରିବା। ଯଦି କମ୍ ପଡ଼ିଯାଏ ତେଲ, ଆଉ ଟିକେ ତେଲ ଆପଣ ମିଶାଇ ପାରନ୍ତି। ଗରମ ମସଲାରେ ତେଜପତ୍ର, 3-4ଟା ଖଣ୍ଡେ ଲବଙ୍ଗ, 8ରୁ 10ଟା ଗୋଲମରିଚ ଆଉ 2ଟା ଗୁଜୁରାତି ନେବା। ଗୁଜୁରାତିର ମଝିକୁ ଟିକେ ଫାଳ କରି ପକାଇବେ, ନହେଲେ ଗୁଜୁରାତିଟା ଗରମ ତେଲରେ ପଡ଼ିଲା ପରେ ଫୁଟିଥାଏ। ତାପରେ 1 ଚାମଚ ଜିରା ପକାଇବା। ସ୍ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଜିରାଟା ଫୁଟି ସାରିଲା ପରେ ଏଥିରେ ପିଆଜର ବଟା ମସଲାକୁ ପକାଇବା, ଯେଉଁଟା ପ୍ରଥମରୁ ଆମେ ବାଟିକି ରଖିଥିଲେ। ପିଆଜ ମସଲା ପକାଇଲା ପରେ କଞ୍ଚା ଫ୍ଲେଭର ପିଆଜର ଯିବା ପାଇଁକି ଭଲକି ୟାକୁ କୁକ୍ କରିନେବା 5ରୁ 7 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ସାଇଡ଼ରୁ ତେଲ ବାହାରିବ ପିଆଜର ଆଉ ତା'ର କଞ୍ଚା ଫ୍ଲେଭରଟା ପଳେଇଯିବ। ବର୍ତ୍ତମାନ ପିଆଜ ମସଲାଟା ଭଲରେ ଫ୍ରାଏ ହେଇସାରିଲାଣି, ସାଇଡ଼ରୁ ତେଲ ବାହାରିଲାଣି। ଏବେ ଆମେ ଟମାଟୋ ବଟାକୁ ଏଥିରେ ମିଶାଇବା, ତା ସାଙ୍ଗରେ ଟିକେ ଲୁଣ ନେଇଯିବା। ପିଆଜ ମସଲା ଭଳିଆ ଆକୁ ବି ଭଲକି କଷିବା କିଛି ଟାଇମ୍ ଦେଇକି। ମସଲା ବର୍ତ୍ତମାନ କଷି ହେଇସାରିଲାଣି। ଏହି ସମୟରେ ଏଥିରେ ଆମେ ପକାଇବା ଦହିକୁ, ଦହି ଆଉ ମସଲା ଯେଉଁଟାକୁ ଆମେ ମିକ୍ସ କରିକି ରଖିଥିଲେ। ଦହି ଆଉ ମସଲାକୁ ବି ଆମେ କଷି ନେବା ପୁଣି ଥରେ। ଟିକେ ଟାଇମ୍ ଲାଗିଥାଏ ନର୍ମାଲି ଏଇ ତରକାରୀଟା କରିବା ପାଇଁକି, ଗ୍ରେଭିଟା ତିଆରି କରିବା ପାଇଁ। ଗ୍ରେଭି ଯେତେ ବଢ଼ିଆ ଭାବରେ ଭଲକି ଭାଜି ହେବ, ଭଲକି ତେଲ ବାହାରିବ ଆଉ କଷି ହେବ, ତରକାରୀଟା ସେତେ ଭଲ ଲାଗିବ। ସବୁ ଜିନିଷ ମିକ୍ସ ହେଇକି ଭଲରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଶୁଖିଲା ନଡ଼ିଆ ଗୁଣ୍ଡ ପକାଇବା 1 ଚାମଚ। ପୁଣି ଥରେ ଗୋଳେଇ ପୋଳେଇ ଦେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ଏଥିରେ ଝୋଳ ପାଇଁକି ପାଣି ମିକ୍ସ କରିବା। ଅଧିକା ପାଣି ଜମାରୁ ମିଶାଇବେନି, ଗ୍ରେଭିଟା ଟିକେ କାଠୁଆ ହେଇକି ହେଇଥାଏ ନର୍ମାଲି। ଅଳ୍ପ ପାଣି ଏଥିରେ ମିଶାଇବେ ଆଉ ଗୋଳେଇ ଗୋଳେଇକି ଏଥିରେ ପାଣି ଦେବେ। ମୁଁ ଅଧ ଗ୍ଲାସ୍ ପାଣି ଦେଇଥିଲି, ଭଲକି ପ୍ରଥମେ ମିକ୍ସ କରିନେବି। ତାପରେ ଆଉ ଅଧ ଗ୍ଲାସ୍ ଅଥବା 1 ଗ୍ଲାସ୍ ପାଖାପାଖି ପାଣି ଦେବି, ପୁଣି ଗୋଳେଇ ନେବି। ବାସ୍ ଏତିକି ପାଣି ଦେବା, କାହିଁକିନା ଫୁଟି ସାରିଲା ପରେ ଏଇଟା କାଠୁଆ ହେଇଯିବ। ଗୋଳେଇ ସାରିଲା ପରେ ଭଲକି କଭର୍ କରିଦେବା ଆକୁ, ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 4 ମିନିଟ୍ ପାଖାପାଖି ହେଇସାରିଲାଣି। ମଝିରେ ମୁଁ ଆକୁ 2ଥର ଗୋଳେଇଥିଲି। ଯଦି ନ ଗୋଳଉଛୁ ନା ତଳେ ମସଲାଟା ଲାଗିକି କାଳେ ପୋଡ଼ିଯିବ, ଫ୍ଲେଭର୍ ସବୁ ଖରାପ ହେଇଯିବ। ଦେଖୁଥିବେ ଆପଣ କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଅଲଗା ପ୍ରକାର ଏଥିରୁ ଗୋଟେ ଫ୍ଲେଭର୍ ଆସୁଛି। ଏବେ କ'ଣ କରିବା ନା, ଏଇଟା ହେଉଛି ଗୋଲାପଜାମୁ ତରକାରୀ, ସେଥିପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇବା। ମୁଁ ଏଠି 4-5 ଚାମଚ ପକାଇ ନେଇଛି କିସମିସ୍, ତା ସାଙ୍ଗରେ ଯେଉଁ ଭାଜିଥିବା କାଜୁ ତାକୁ ବି ପକାଇ ନେଇଛି। ଗୋଟେ ଥର ସବୁ ସାମଗ୍ରୀକୁ ଗୋଳେଇ ଦେବା। ଗ୍ରେଭି ତ ଏବେ ଆମର ତିଆରି ହେଇଗଲା। ଏଥିରେ ଆମେ ଗୋଲାପଜାମୁକୁ ପକାଇବା। ଯଦି ଆପଣ ରେଡ଼ିମେଡ଼୍ ଗୋଲାପଜାମୁ ବ୍ୟବହାର କରୁଛନ୍ତି ୟା ପାଇଁକି, ତାହେଲେ ଟିକେ ଉଷୁମ କ୍ଷୀରରେ ପକାଇକି ଗୋଲାପଜାମୁଟା ସୋକ୍ ହେଲା ପରେ ତାପରେ ଧୀରେ ସେ ତାକୁ ଚିପୁଡ଼ିକି ଝୋଳରେ ପକାଇବେ। କିନ୍ତୁ ଆମେ ତ ଘରେ ଗୋଲାପଜାମୁ କରୁଛୁ ଆଉ ଭିତରଟା ଅଲରେଡ଼ି ସଫ୍ଟ ଅଛି, ସେଥିପାଇଁ କ୍ଷୀରରେ ମୁଁ ଭିଜେଇଲିନି। ଗୋଲାପଜାମୁକୁ ପକାଇକି ଗୋଳେଇ ପୋଳେଇ ଦେବା ଆଉ ଆକୁ କଭର୍ କରିଦେବା। ପୁଣି 2ରୁ 3 ମିନିଟ୍ ମାତ୍ର ଆକୁ ସିଝିବାକୁ ଦେବା, କାହିଁକିନା ଗୋଲାପଜାମୁଟା ସଫ୍ଟ ଅଛି, ଜଲ୍ଦି ସୋକ୍ ହେଇଯିବ। ବର୍ତ୍ତମାନ ଚେକ୍ କରିନେବା। ଆପଣ ଦେଖିପାରୁଥିବେ କଲର୍ ବି ପରଫେକ୍ଟ ଆସିଛି ଆଉ ଗୋଲାପଜାମୁ ବି ସଫ୍ଟ ହେଇସାରିଛି। ଟିକେ ଗୋଳେଇ ପୋଳେଇ ଦେବା। ତାପରେ କାଟିକି ମୁଁ ଧନିଆ ପତ୍ର ରଖିଥିଲି, ତାକୁ ମିଶାଇ ନେବା। ବହୁତ ବଢ଼ିଆ ଏଇଟା ସ୍ୱାଦରେ ଲାଗିଥାଏ। ସର୍ଭ କରିବା ପାଇଁ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟ କଲର୍ ଆସିଛି ଆଉ ବହୁତ ବଢ଼ିଆ ହେଇଛି। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆକ୍ଚୁଆଲି ଏଇ ଯେଉଁ ରେସିପିଟା ମୁଁ ଗୋଟେ ମୋର ରାଜସ୍ଥାନୀ ସାଙ୍ଗ ଘରକୁ ଯାଇଥିଲି, ସିଏ ମୋତେ ଖୁଆଇଥିଲା ଗୋଲାପଜାମୁ ତରକାରୀ। ପ୍ରଥମତଃ ମୁଁ ଭାବିଥିଲି ଗୋଲାପଜାମୁରେ ତରକାରୀ କେମିତି ହୁଏ। ସେ ଲୋକାଲ୍ ଏରିଆର ପିଲା ରାଜସ୍ଥାନର, ସେଥିପାଇଁ କି ତାର ଯେଉଁ ଫ୍ଲେଭରଟା ଥିଲା ମୁଁ ତାକୁ ରେସିପି ପଚାରିକି ନେଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣ ଥରେ ଟ୍ରାଏ କରୁଛନ୍ତି, ନିଜେ ଦେଖିବେ ବହୁତ ବଢ଼ିଆ ରିଚ୍ ଫ୍ଲେଭର, ଆଉ ଆପଣ ଆକୁ ରୁଟି ହେଉ ଅଥବା ଡାଲି ଭାତ ସାଙ୍ଗରେ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।